धरणी रूपे फुटुला तीर पल्लतर जाई सुवर्ण चंपक आगे गौला केळे फुट सुत सारा फुलमाळ एही जळे जळ हेब निरंजनक पाई আজি এখন বর্ষা বিনা নীলবর্ণ পাদপ ঝরଣା সূক্ষ্ম মরুভূমি ভଳି গছে ନାହିଁ ପତ୍ର ଫୁଲ ଆଉ ଗାଏ ନାହିଁ ଉଡ଼ି ବିହଙ୍ଗିକା ପ୍ରକୃତି ସଙ୍ଗୀତ ଫଳ ଫଳ ଫାଟି ଆଜି ବସୁନ୍ଧରା ହୋଇଛି ବିକୃତ କାହା ପାଇଁ କାହା ଅଭିଶାପେ लक्ष्मी राजरू मोर
ରାଜ୍ୟର ଉଦ୍বোଧନ। ରାଜା ଦଶରଥ ପ୍ରଣାମ ଗୁରୁଦେବ। ଧରିତ୍ରୀ ମଧ୍ୟରୁ ଗଣନା କରି ଦେଖିଲି ଯେ ଶନିଦଶା ତୁମର, ଶନିଗ୍ରହରେ ଜନ୍ମ ତୁମର, ତେଣୁ ରାଜ୍ୟ ତମ ଅନାବୃଷ୍ଟି ଅକାଳ ମରଣ। ତେବେ କିପରି ହୋଇବ ତାର ପ୍ରତିକାର? ଶାନ୍ତ ହେବ ନାହିଁ କ୍ରୋଧ, ଶାନ୍ତ ହେବ ନାହିଁ ରାଜା, ନିଶ୍ଚୟ ଅଯୋଧ୍ୟା ଛାରଖାର ହୋଇଯିବ। ସତେ ତୁମକୁ ଶନିଗଳେ ଆକ୍ରମଣ କରିବ। ହଁ, ଦିନେ ପୁଣି ରଘୁରାଜା ପୁରୋହିତକୁ ଯୁଦ୍ଧରେ ପରାସ୍ତ କରି ତାଙ୍କ ଘୋଡ଼ା ଫେରାଇ ଆଣିଥିଲେ। ଅଛି ମୋର ଶବ୍ଦ ଭେଦି ବାଣ, ପ୍ରୟୋଗ କରିବି ତାହା, ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଟ ଶନିକୁ। ହଁ ହଁ, ବାନ୍ଧି ଆଣିବି ନିଶ୍ଚୟ ପାପିଷ୍ଟ ଶନିକୁ। ଶନିଦଶା ପଡ଼ିଲେ ସ୍ୱୟଂ ଭଗବାନ ବି ରକ୍ଷା ନାହିଁ। ଦେଖାଯାଉ ଅଯୋଧ୍ୟାର ରକ୍ଷା ହେଉଛି କିପରି।